ଆଜ୍ଞା ନମସ୍କାର। ପଲ୍ଲୀକବି ହୃଦାନନ୍ଦ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜିକା ସମାଜରେ ଯାହା ଘଟୁଅଛି ତାକୁ ନେଇ ଏକ ଛୋଟ ଭିଡ଼ିଓ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛି। କେବଳ ଏହା ଲୋକଙ୍କୁ ଓ ଯୁବପିଢ଼ିକୁ ସଚେତନ କରିବା ଉଦ୍ଦେଶ୍ୟରେ ହିଁ ଏହାକୁ ଉପସ୍ଥାପନ କରୁଅଛି। ଗୋଟିଏ ପରିବାରର ବାପ ମା ଏବଂ ପୁଅ ଝିଅ ଦୁଇଟି ନେଇ ତାଙ୍କ ପରିବାର। ପିଲାମାନେ ଯେତେବେଳେ ପାଠ ପଢ଼ିବା ସମୟ ହେଲା, ତାକୁ ଭଲ ସ୍କୁଲରେ ନେଇ ବାପ ମା ପଢ଼ାଇଲେ ଏବଂ ପିଲା ଦୁଇଟି ମଧ୍ୟ ଭଲ ପଢ଼ିଲେ। ଧୀରେ ଧୀରେ ଝିଅର ବିବାହ ବୟସ ହେଲା। ଯାନି ଯୌତୁକ ଭୟରେ ବାପ ମା ତାକୁ ଉଚ୍ଚଶିକ୍ଷିତାରୁ ବଞ୍ଚିତ କରି ତା ପାଇଁ ଉପଯୁକ୍ତ ପାତ୍ର ଯୋଗାଡ଼ କରି ବିବାହ କରିଦେଲେ। କିନ୍ତୁ ପିଲାଟି ଭଲ ପଢ଼ୁଥିବାରୁ ବାପା ମାଆଙ୍କର ଜୀବନ କାଳର ସମସ୍ତ ରୋଜଗାରକୁ ଖଟାଇ ତାକୁ ଉଚ୍ଚଶିକ୍ଷିତ କରିଲେ। ପିଲାଟି ମଧ୍ୟ ଇଣ୍ଟରଭ୍ୟୁ ଦେଇ ଭଲ ଉଚ୍ଚପଦସ୍ଥ ଅଫିସର ହୋଇ ଚାକିରିରେ ଅବସ୍ଥାପିତ ହେଲା। ବାପା ମା ଚିନ୍ତା କଲେ, ପୁଅ ତ ଚାକିରି କଲା, ତାକୁ ଗୋଟିଏ ଭଲ ତା ମନ ଲାଖି ବୋହୂ ବି ଖୋଜି ବିବାହ କରିବା ଏବଂ ପିଲା ପାଇଁ ଉଚ୍ଚଶିକ୍ଷିତା ବୋହୂଟିଏ ମଧ୍ୟ ଯୋଗାଡ଼ କରି ବିବାହ କରିଦେଲେ। ସୁଖର ସଂସାର ତାଙ୍କର ଆଗେଇ ଚାଲିଥାଏ। କିନ୍ତୁ ପୁଅ ସ୍ତ୍ରୀର କଥାରେ ପ୍ରଲୋଭିତ ହୋଇ ବାପ ମା ଭଉଣୀ ଏମାନଙ୍କ ପାଖରୁ ଦୂରେଇ ଗଲା। ବାପ ମା ବହୁତ ଦୁଃଖ କଷ୍ଟରେ ଯେଉଁ ପାଠ ପଢ଼େଇଥିଲେ, ବର୍ତ୍ତମାନ ତାଙ୍କର ରୋଜଗାର କମିଲା। ନିଜେ ନିଜକୁ ଖାଇବା ପିଇବା ଗଣ୍ଡେ ଯୋଗାଡ଼ କରିବା, ଔଷଧପତ୍ର ଟିକେ ଯୋଗାଡ଼ କରିବା ତାଙ୍କ ପକ୍ଷେ କଷ୍ଟ ହୋଇଗଲା। ଏ ଖବର ଯାଇ ଝିଅ ପାଖରେ ପହଞ୍ଚିଲା। ଝିଅ ଜୋଇଁ ଉଭୟ ଆସି ବାପ ମାଆଙ୍କୁ ତାଙ୍କ ଘରକୁ ନେଇଗଲେ ଏବଂ ତାଙ୍କ ଘରେ ତାଙ୍କର ଉପଯୁକ୍ତ ସେବା ଯତ୍ନ କରି ତାଙ୍କୁ ଭଲରେ ରଖିଲେ। ବର୍ତ୍ତମାନ ବାପା ମା ଅନୁତପ୍ତ ଯେ ଯେଉଁ ଝିଅ ଜୋଇଁକୁ ଯାନି ଯୌତୁକ ପାଇଁ ଉଚ୍ଚଶିକ୍ଷିତାରୁ ବଞ୍ଚିତ କରି ବିବାହ ଦେଇଥିଲେ, ଆଜି ସେଇ ଝିଅଙ୍କ ପାଖରେ ତାଙ୍କର ଶେଷ ସମୟ ବିତୁଅଛି। ଆଜ୍ଞା, ପିଲାଙ୍କୁ ଉଚ୍ଚଶିକ୍ଷିତା କରିବା ଯେତିକି ଆବଶ୍ୟକ, ତାଙ୍କୁ ନୀତି ଶିକ୍ଷା ଦେବା ମଧ୍ୟ ତାଠୁ ଅଧିକ ଆବଶ୍ୟକ। ଯଦି ଆମେ ଉପଯୁକ୍ତ ନୀତି ଶିକ୍ଷା ପିଲାମାନଙ୍କୁ ଦେଇଥାନ୍ତେ, ବୋଧହୁଏ ଆଜି ସେ ବାପା ମାଆଙ୍କର ଏ ଅବସ୍ଥା ହୋଇନଥାନ୍ତା। ବୋଧେ ସେ ପିଲାକୁ ସଂସ୍କାର ଦେବାକୁ ବାପା ମା ଭୁଲିଗଲେ, କେବଳ ପାଠ ହିଁ ପଢ଼େଇଲେ, ତାକୁ ଅଫିସର କରିବେ ଇଏ ଚିନ୍ତା କଲେ। ଯାହା ହେଉ, ସେ ତ ଭୁଲ ତ କରିଛନ୍ତି। ପୁନର୍ବାର ଆଗାମୀ ପିଢ଼ି ଯେମିତି ଏପରି ଭୁଲ ନ ହୁଏ, ମୁଁ ଆପଣମାନଙ୍କୁ ନିବେଦନ କରୁଅଛି, ବାପ ମାଆର ସେବା ଯତ୍ନକୁ କେବେ ଅଣଦେଖା କରନ୍ତୁ ନାହିଁ। ଭିଡ଼ିଓଟି ଆପଣମାନେ ହୃଦୟଙ୍ଗମ କରି ହୃଦୟରେ ସ୍ଥାନ ଦେବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତାକୁ ଲାଇକ୍ ସେୟାର କରିବେ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଧିକ ଉତ୍ସାହିତ କରିବେ। ଯଦି କୌଣସି ତ୍ରୁଟି ଥାଏ, ତାହେଲେ ତାକୁ କମେଣ୍ଟ ମାଧ୍ୟମରେ ଜଣାଇଲେ ଆଗାମୀ ଭିଡ଼ିଓରେ ମୁଁ ସୁଧାର ଆଣିବି। ଧନ୍ୟବାଦ, ନମସ୍କାର।